ଏ କୀର୍ତ୍ତନ ପାଇଁ ଲୋକମାନେ ସବୁ କାହିଁକି ବସିଛନ୍ତି, କହୁଛି ଶୁଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଗତକାଲି ମୋ ବାପଘର ଗାଁରେ କୀର୍ତ୍ତନ ଥିଲା। ସବୁ ମାଆଙ୍କ ପରି ମୋ ମାଆ ବି ମୋତେ ଡାକିଥିଲା। କହିଲା, କୀର୍ତ୍ତନ ହେଉଛି, ଘରକୁ ଆସୁନୁ। ମୁଁ ସେଇଠୁ ଯାଇଥିଲି। ଗଲାବେଳକୁ ମୋ ପୁଅ ତାର ସିଏ ଲାଇଟ୍ ଦେଖିକି ବହୁତ ଖୁସି ହେଇଯାଇଥିଲା। ଖୁସି ହେଇକି ଦାଣ୍ଡରେ ଠିଆ ହେଇକି ଦେଖୁଥିଲା। ପାଖରେ ଆମ ନନାମାନେ ବସିବା ପାଇଁ ବି ମୁର୍ଜ ପକା ହେଇଥିଲା, କାହିଁକିନା ଆମର କୀର୍ତ୍ତନ ସହିତ ହରିହାଟ ହେଉଥିଲା। ଯେହେତୁ ଆମ ଘରଟା ପାଖରେ, ମୁଁ ସନ୍ଧ୍ୟାବେଳେ ଯାଇ ପହଞ୍ଚିଲି। ସେତେବେଳକୁ ନନାମାନେ ଆସିନଥିଲେ, ଆସିବା ଷ୍ଟାର୍ଟ ହେଉଥିଲା। ସେ ସେପଟରେ ଆମ ଗାଁ ଲୋକ, ମୋ ବାପା ମିଶି ନନାମାନଙ୍କର ଗୋଡ଼ ଧୋଇ ଦେଉଥିଲେ, ଧୋଇ ଦେଇ ତାଙ୍କୁ ସ୍ୱାଗତ ଜଣାଉଥିଲେ। ଏପଟରେ ଆମ ଗାଁ ଲୋକମାନେ ତାଙ୍କର ବାଲାଙ୍କ ଜଳଖିଆ ପାଇଁ ପ୍ରବନ୍ଧ ଚଲେଇଥିଲେ। ସନ୍ଧ୍ୟାବେଳେ ଯେଉଁ କୀର୍ତ୍ତନିଆମାନେ ଆସିଥିଲେ, ସେମାନଙ୍କ ପାଇଁ ଜଳଖିଆର ବ୍ୟବସ୍ଥା ହେଇଥିଲା। କିନ୍ତୁ ତାପରେ ଯେଉଁମାନେ ସବୁ କୀର୍ତ୍ତନ କରିବାକୁ ଆସିଥିଲେ, ସେମାନଙ୍କ ପାଇଁ ଖାଦ୍ୟର ପ୍ରବନ୍ଧ ବି ମଧ୍ୟ ହେଇଥିଲା। ଯେହେତୁ ଆମର ହରିହାଟ ହେଉଥିଲା, ସେଥିଲାଗି ଏଠି ଆମର ପୂଜା ପାଇଁ ସବୁ ଜିନିଷ ସଜଡ଼ା ହେଇକି ରହିଥିଲା। ତାପରେ ନନା ଆସି ପୂଜା କରିସାରିଲା ପରେ ପାଖରେ ଥିବା ବହିଟି ପଢ଼ିବେ। ଏମିତି ନନାମାନେ ଆମ ଏ ଗାଁ ମୁଣ୍ଡରୁ ଗାଁ ସେ ମୁଣ୍ଡ ପର୍ଯ୍ୟନ୍ତ ସବୁ ଘର ସାମ୍ନାରେ ବସନ୍ତି। ତାପରେ ଆମର ନଗର କୀର୍ତ୍ତନ ଆସିଥିଲା। ରହିଲି, ଜୟ ଜଗନ୍ନାଥ।